ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶୁଭ ଅଷ୍ଟମୀ। ତ ଅଷ୍ଟମୀରେ ଆମର ଘରଦ୍ୱାର ପୁରା ପରିଷ୍କାର ପରିଚ୍ଛନ୍ନ ସଫା ସୁତୁରା ହେଇଯାଇଛି। ଆମର ଆଜି ଉପନ ପୂଜା ହେବ। ତ କେମିତି ପୂଜା ହେବ ସେଇଟା ଆପଣମାନଙ୍କୁ ରାତିରେ ଦେଖେଇବି। ବହୁତ ସାରା ପୁରା ବଡ଼ ଆଡ଼ମ୍ବର କରିକି ପୂଜା ହୁଏ। ତ ଗାଁରେ ଥିଲେ ତ ଆହୁରି ବହୁତ ହେଇଥାନ୍ତା, କିନ୍ତୁ ଯେହେତୁ ଏଇଠି ଅଛ ତ ଏଇଠି କେମିତି ହେଉଛି ସେଇଟା ଦେଖିବେ। ଦେଖନ୍ତୁ ଆଜିର ଡ୍ରେସ୍, ଏମିତି ଡ୍ରେସ୍ ପିନ୍ଧି ପକେଇଛି ପୂଜା ସମୟରେ, ଶାଢ଼ୀ ପିନ୍ଧିବି। ତ ଏବେ ଯିବୁ ମାର୍କେଟିଂ ପାଇଁ, କିନ୍ତୁ ଦେଖନ୍ତୁ କେମିତି ବର୍ଷା ହେଉଛି, ପ୍ରବଳରୁ ପ୍ରବଳ ବର୍ଷା ଚାଲିଛି, ବର୍ଷା ପୁରା ଜୋରରେ। ତ ଲୁଗାପଟା ବି କିଛି ଶୁଖିନି ସେଥିପାଇଁ, ଦେଖନ୍ତୁ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର କରିଦେଇଛି ସଫା ସୁତୁରା, ପୁରା ପୋଛି ପୋଛି। ମୋ ହାଲତ ଖରାପ ହେଇଯାଇଛି, ମିଷ୍ଟର ରେଡ଼ି ହେଇକି ଅଛନ୍ତି ଯିବୁ ବୋଲି। ଦେଖନ୍ତୁ ଏପଟେ ତ ଠାକୁର ପୂଜା ଅଲରେଡ଼ି ବାବା ସକାଳୁ କରିସାରିଲେଣି, ବାକି ରାତିରେ କେମିତି କ'ଣ ପୂଜା ହେଉଛି ସେଟା ଆପଣଙ୍କୁ ଦେଖେଇବି। କିନ୍ତୁ ବର୍ଷା ଆମକୁ ପୁରା ପୁରା ଗ୍ରହ ହେଇକି ରହିଛି, ବର୍ଷା ଯିବୁ କେମିତି, ରେଡ଼ି ହେଇକି ସକାଳୁ ବସିଛି। ଆଉ ଆମର ସମସ୍ତଙ୍କର ଉପାସ, ବାବା ମୋ ମିଷ୍ଟଙ୍କ ଉପାସ। ତ ଆମେ କିଛି ଖାଇବୁନି, ରାତିରେ ଯାହା ଖାଇବୁ, ଆଉ ପୁଅ ପାଇଁ ଝିଅ ଆଉ ନଣଙ୍କ ପାଇଁ ଭାତ ଡାଲି ରାନ୍ଧିଛି ତାଙ୍କ ପାଇଁ। ତ ତାଙ୍କ ରାନ୍ଧି ସରେଇକି ଲଗିଛି, ବର୍ଷା ଟିକେ କମିଲେ ମାର୍କେଟ ଯିବୁ ବୋଲି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ଅଷ୍ଟମୀ ବ୍ଲଗ୍ କେମିତି କ'ଣ ରହୁଛି ମୁଁ ଆପଣଙ୍କୁ ଦେଖେଇବି, ଅଷ୍ଟମୀ ବି ଆଉ ନବମୀ ବି, କାହିଁକିନା ଆମେ ଆମର ତ ସେପଟେ ଅଷ୍ଟମୀ ଅଲରେଡ଼ି ନବମୀ, କାହିଁକିନା 2 ଦିନ ଦଶହରା ଅଛି। ତ କାଲିକି ଦଶହରା, କାଲିକି ବି ପୂଜା ଅଛି, ସେଇଟା ବି ଆପଣମାନଙ୍କ ସେୟାର କରିବି। ତ ଏ ଭିଡ଼ିଓଟା କାଲି ଆପଣମାନଙ୍କ ପାଇଁ ପୋଷ୍ଟ ହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିହାତି ଆପଣ ଗୋଟେ ଲାଇକ୍ କରିବେ, ଭିଡ଼ିଓ କେମିତି ଦେଲା ନିହାତି ଭାବରେ କମେଣ୍ଟ କରି କହିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ। କେତେ ଜୋରରେ ବର୍ଷା ହେଉଛି, ଆମେ ମାର୍କେଟ ଆସିଛୁ, ଦେଖନ୍ତୁ ଆସିକି ଗୋଟେ ମାନେ ପ୍ରବଳ ବର୍ଷା ହେଉଛି, ଗାଡ଼ି ସେଠି ଅଛି ପୁରା ଘୁରି ଯାଇଥାନ୍ତୁ, ଆଉ ଅବସ୍ଥା ନଥାନ୍ତା। ଏତେ ଜୋର ବର୍ଷା ହେଉଛି, ଆମେ ଆସିକି ଟିକେ ଗୋଟେ ଦୋକାନ ହେଇଛି, ଏଠି ଯାଇଛନ୍ତି, ସେଠି ମିଷ୍ଟର ଅଛନ୍ତି, ସେଠି ଟିକେ ୱେଟ୍ କରୁଛୁ, ଟିକେ ବର୍ଷା କମିରେ ଯିବୁ। ଆକ୍ଚୁଲି ସବୁ ନନଭେଜ୍ ପୂଜା ହେବାର ଅଛି, ତ ଆଜି ଅଷ୍ଟମୀ ଏଠି ପାଳୁଛନ୍ତି ତ ମିଳୁନି, ତ ସେଇଟା ପାଇଁ ଟିକେ ତାକୁ ସର୍ଚ୍ଚ କରି କରି ଆଗକୁ ଆସିଲୁଣି। ଦେଖାଯାଉ ମାଆଙ୍କ ଇଚ୍ଛା, ଯଦି ମିଳିବ ମିଳିବ, ନହେଲେ ଯାହା ଯେମିତି ମିଳିବ ତାକୁ ଧରି ପୂଜା ହେବ। ଆଉ ଫ୍ରୁଟ୍ ବି ନେବାର ଅଛି, ତ ବର୍ଷା ଟିକେ ଛାଡ଼ିଯିବ ଭଗବାନଙ୍କ ଦୟାରୁ। ତ ମାନେ ଏମିତିଆ ଜାଗା, ଛତ ଫତ ବି ଏଠି ଏଭେଲେବୁଲ୍ ନାହିଁ, ଘରୁ ବି ନେଇକି ଆସିନୁ, ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଚାଲନ୍ତୁ କିଣିକିଣି ଆମର କେମିତି କ'ଣ ହେଉଛି ଆପଣମାନେ ଦେଖେଇବେ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଭଗବାନ ଡାକନ୍ତୁ ବର୍ଷା ଟିକେ କେମିତି ଛାଡ଼ିଦେବୁ, ଆମେ ଜଲ୍ଦି ଜଲ୍ଦି ସପିଂ କରି ଘରକୁ ପଳେଇବୁ। ତ ଦେଖନ୍ତୁ ମାର୍କେଟରୁ ଆସିଲା ପରେ ମୁଁ ପୁରା ଭିଜି ଯାଇଥିଲି, ବାକି ବର୍ଷା ପ୍ରବଳ ହେଉଥିଲା ତ ଭିଡ଼ିଓ କିଛି ବନେଇ ପାରିନି ଆଉ। ତ ଆସିଲା ଟାଇମ୍ରେ ଦେଖିଲୁ ବାବା ମାନେ ପୂଜା ପାଇଁ ସବୁ ଷ୍ଟାର୍ଟିଂ କରୁଥିଲେ, ସବୁ ପ୍ରୋସେସ୍ ଯାହା ବି ତା'ର ଅଛି, ତ ଏଇଟା ମଣ୍ଡଳ ପକାଉଛନ୍ତି। ଏମିତି କେବେ ହେଇନଥିଲା, କାହିଁକିନା ମୁଁ ଦେଖିନି ଆସିଲା ପରେ। ନର୍ମାଲି ଗାଁରେ ଯେତେବେଳେ ଥିଲୁ ସେତେବେଳେ ମନ୍ଦିରକୁ ନେଇକି ପୂଜା ହୁଏ, ତ ଏଇଠି ତ ମନ୍ଦିର ନାହିଁ, ତ ଘରେ ହେଲା, ତ ଘରେ ଏମିତି କରୁଛନ୍ତି ବାବା, ତ ମଣ୍ଡଳ ପକାଉଛନ୍ତି ଏଇଟା, କି ବହୁତ ପରିଶ୍ରମ, ପ୍ରାୟ 2 ଘଣ୍ଟା ଲାଗିଗଲା ମଣ୍ଡଳ ପକାଇବା ପାଇଁ। ସେମିତିରେ ବାବା ପକାଉଛନ୍ତି, ତ ତା'ର ପୁରା ମାନେ ସାଇଜ୍ ଅନୁସାରେ ମାପ କରି ପୁରା ପକାଉଛନ୍ତି, ତ ଦେଖିପାରୁଥିବେ। ବାକି ମୁଁ ଆହୁରି ଭିଡ଼ିଓଟାକୁ ମାନେ କଟ୍ କରିଦେଇଛି, କିନ୍ତୁ ମିନିମମ୍ 1.5ରୁ 2 ଘଣ୍ଟା ଲାଗିଗଲା ମଣ୍ଡଳ ପକାଇବା ପାଇଁ। ତ ଆପଣମାନେ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ଭିଡ଼ିଓଟା କେଉଁ ଟାଇପ୍ର କରିଛନ୍ତି ବାବା। ତ ବହୁତ ଲୋକ ଆଗରୁ ପୂଜାକୁ ଆସୁଥିଲେ, ଆଉ ଏ ପୂଜାରେ ବହୁତ ଲୋକ ଉପାସ ବି ରୁହନ୍ତି, ତ ଯେଉଁ ଟାଇମ୍ରେ ଶାଶୁ ଥିଲେ ଆମର, ତ ସେ ଟାଇମ୍ରେ ପୂଜା ହେଉଥିଲା, ସେ ଟାଇମ୍ରେ ଯିଏ ଆସିଥିବେ ସେମାନେ ଜାଣିଥିବେ, ବହୁତ ଲୋକ ଆସନ୍ତି, କିନ୍ତୁ ମୁଁ ତ କେବେ ଦେଖିନି। ମୁଁ ଆସିବା ପୂର୍ବରୁ ଯେହେତୁ ଶାଶୁଙ୍କ ଡେଥ୍ ହେଇଯାଇଥିଲା, ତ ଦେଖନ୍ତୁ ଏମିତି କରୁଛନ୍ତି ବାପା। ଏ ଭିତରେ ପୁଅ ବି ଡିଷ୍ଟର୍ବ କରୁଛି ଟିକେ ଟିକେ, ତ ମୁଁ ଭିଡ଼ିଓଟା କଟ୍ କରି 2-4 ମିନିଟ୍ ଭିତରେ କରିଦେଇଛି, କିନ୍ତୁ ଏତିକି ପ୍ରିପେୟାର ପୁରା ପୁରା କମ୍ପ୍ଲିଟ୍ କରିବା ପାଇଁ ପୁରା 2 ଘଣ୍ଟା ଲାଗିଗଲା। ତ ମାର୍କେଟରୁ ଆସିଲା ବେଳକୁ ହିଁ 4:30 ପାଖାପାଖି ହେଇଯାଇଥିଲା, ତ ଯେହେତୁ ଏକା କରିବା ପାଇଁ ପଡ଼ିବ ସବୁ, ତ ମୁଁ ଜଲ୍ଦି ଜଲ୍ଦି ଥିଲି କରୁଥିଲି। ଦେଖନ୍ତୁ ଏପଟେ କୁମ୍ଭ ବସିବା ପାଇଁ ବାବା ଚାଉଳ ବସିଛନ୍ତି, ତ ସେପଟ କାମ ଟିକେ ଝିଅ ଆକ୍ଚୁଲି ଭିଡ଼ିଓ କରୁଛନ୍ତି, ତ ଦେଖନ୍ତୁ ମୁଁ ପରିବା କାଟିବା ପାଇଁ ବସିଗଲି। ତ କ'ଣ କ'ଣ ଆଇଟମ୍ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି, ବହୁତ ସାରା ଆଇଟମ୍ ହେଉଛି, ତ
କେମିତି ପୂଜା କିଏ କରୁଛନ୍ତି କି ନାହିଁ ଆଜିର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ବାକି ଆମ ଘରେ ତ ମୁଁ ଏ ପୂଜା ଜମା ଜାଣିନି, ତ ନୂଆ ଏଇଟା, କିନ୍ତୁ ମୁଁ ଆସିଲା ପରଠୁ କରୁଛି, 4 ବର୍ଷ ହେଲାଣି। ଘରେ ବି କରୁଥିଲି, ଗାଁରେ ଆଉ ଏଇଠି ବି କରୁଛି, ବରଗଡ଼ ବି ଯେତେବେଳେ ଥିଲେ ସେତେବେଳେ ବି କରୁଥିଲି। ତ ଏବେ ପରିବା କାଟୁଛି, ପରିବା କଟା ସରିଲେ ଏଗେନ୍ ରୋଷେଇ ହେବ। ମିନିମମ୍ 17ରୁ 18 ପ୍ରକାର 20 ପ୍ରକାର ପାଖାପାଖି ଆଇଟମ୍ ହୁଏ ସବୁ ମିଶିକି। ତ ସବୁ ଆଇଟମ୍ ଭିତରେ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଦେଖିପାରିବେ ଆଜି। ଏମିତିଆ ପୂଜା କିଏ ଦେଖିନଥିବେ ମୁଁ ଯେତେ ଭାବୁଛି, ଯଦି ଏମିତି ପୂଜା କିଏ ଦେଖିଛନ୍ତି କି ଜାଣିଛନ୍ତି ଏମିତି ପୂଜା କାହାର ହେଉଛି କି ନାହିଁ ମୋତେ ସିଓର କମେଣ୍ଟ କରି କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଚ୍ୟାନେଲରେ, ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଏଠି ପ୍ରେସର୍ରେ ପରିବା କାଟୁଥିଲି, ପରିବା ସିଝେଇକି ବସେଇ ଦେଇଛି। ଏଗେନ୍ ଏପଟେ ପିଆଜ ଟମାଟୋ ଏଗୁଡ଼ା କାଟୁଛି ତରକାରୀ ପାଇଁ। ଏ ଭିତରେ ଗ୍ରୋସରୀ କିଛି ନେଇକି ଆସିଲେ ମିଷ୍ଟର, ତ ପ୍ରେସର୍ ସାଉଣ୍ଡ ହେଉଛି ନା, ତ ମୁଁ କିଛି ବି ଆୱାଜ ଦେଇନି, ଖାଲି ମାନେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଥିରେ କାଜୁ କିସମିସ୍ ଆଉ ସେଇଟା ସିମେଇ, ଏଇଟା ହେଉଛି ମିଲ୍କମେଡ୍ କ୍ଷୀରିରେ ପଡ଼ିବ, ଏଇଟା ହେଉଛି ଜାଇ ଡାଲି ହେବା ପାଇଁ, ଆଉ ଏଇଟା ବି ସିମେଇ, ଆଉ ଏଇଟା ହେଉଛି ଦନା ଆଉ ପ୍ଲେଟ୍। ତ ଯେଉଁମାନେ ଆସିବେ ଖାଇବା ପାଇଁ ସେମାନଙ୍କୁ ଏଥିରେ ଦିଆହେବ, ମାଆଙ୍କୁ ପୂଜା ପାଇଁ ଦିଆହେବ। କାହିଁକିନା ଗାଁରେ ଯେଉଁ ପୂଜା ହୁଏ ତ ସେଇଠି ସବୁ ଜିନିଷ ଆଭେଲେବୁଲ୍ ଥାଏ, କିନ୍ତୁ ବାହାରେ ରହୁଛୁ ତ ସବୁ ଜିନିଷ ଆଭେଲେବୁଲ୍ ନାହିଁ ନା, ଯେତେ ଦୂର ସେତିକି ଜିନିଷ ଦରକାର। କାହିଁକିନା ଏତେ ଗୁଡ଼ା ଆଇଟମ୍ ହେଉଛି ତ ତାକୁ ଧରିକି ମେଜରମେଣ୍ଟ ଜିନିଷ ବି ତ ଦରକାର। ତ ଦେଖନ୍ତୁ ବାବା ପୁରା ସାଇଜ୍ରେ ସଜେଇ ଦେଇଛନ୍ତି ମାଆଙ୍କ ପୂଜା ପାଇଁ। ପ୍ରଥମ ପ୍ରପରାଟା ଆରମ୍ଭ ଷ୍ଟାର୍ଟିଂଟା ଦେଖେଇ ଦେଉଛନ୍ତି, ଝିଅ ଏଗୁଡ଼ା ସବୁ ଭିଡ଼ିଓ କରୁଛନ୍ତି କାହିଁକିନା ମୁଁ ରୋଷେଇରେ ବିଜି ଥିଲି ପୁରା। ତ ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଗଲା ପୂଜା ମାନେ ଜିନିଷ ସବୁ ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ ଏଇଟା ସବୁ ଜିନିଷ ଯାହା ଯାହା ଦରକାର ବାବା କହିଥିଲେ ଆମେ ନେଇକି ଆସିଥିଲୁ। ତ ଏବେ ଏଗୁଡ଼ା ସବୁ ବାବା କରୁଛନ୍ତି ପୂଜା, ତା'ର ଯାହା ଯାହା ଏମିତି ନିୟମ। ତ ଏଇଟା ଠାକୁରଙ୍କୁ ବସେଇକି ମାଆଙ୍କୁ ବସେଇକି ଏଇଟା ଲାଲ କନା ଦେଇକି, ତ ଯେଉଁମାନେ ତ ଆସୁଥିଲେ ପୂଜାକୁ ଜାଣିଥିବେ, ତ ଯେଉଁମାନେ ପୂଜା ବି ଦେଖିପାରିନାହାନ୍ତି ଆଜିର ଇଏରେ ଦେଖିଦେବେ। ମୁଁ କାଲି ଲାଇଭ୍ ବି ଥିଲି ଅଳ୍ପ ସମୟ ପାଇଁ, କିନ୍ତୁ ପୂଜାରେ ଏତେ ବିଜି ଥିଲେ ନା ବେଶୀ ସମୟ ରହିପାରିଲେନି। ତ ବହୁତ ଜଣ ବାବାଙ୍କ ପୂଜାରେ ଆସନ୍ତି, କିନ୍ତୁ ଏବେ ତ ବନ୍ଦ ହେଇଯାଇଛି ପୂଜା, ଏମିତି ହେଉନି। ତ ଆଜିର ଭିଡ଼ିଓ ଦେଖିଦେବେ ସମସ୍ତେ, ତ ମାଆ ପୁରା ପ୍ରତ୍ୟକ୍ଷ, ମାଆଙ୍କୁ ଅନ୍ତରର ସହ ଯଦି ଡାକିବେ ଆପଣମାନେ ନିଶ୍ଚିତ ମାଆ ଆଶୀର୍ବାଦ କରିବେ ଆପଣ ସମସ୍ତଙ୍କୁ। ତ ଭିଡ଼ିଓ ଆଜିର କଣ୍ଟିନ୍ୟୁ କରୁଥାନ୍ତୁ, ଦେଖନ୍ତୁ ପୂଜା କେମିତି କ'ଣ କରୁଛନ୍ତି ବାବା। ତ ଏ ଭିତରେ ଏପଟେ ପୂଜା ବି ବାବା ଲେଫ୍ଟ ମାନେ ଠାକୁରଙ୍କ ପାଖରେ ଚଲେଇଛନ୍ତି, ଆଉ ସେପଟ ସାଇଡ଼୍ ମୁଁ ରୋଷେଇରେ ବ୍ୟସ୍ତ। ତ ବାବା ପୁରା ଠାକୁର ସଜାସଜି ପୁରା ପରଫେକ୍ଟଲି କରୁଛନ୍ତି, ବାବା ଯେତିକି ସାଇଜ୍ରେ କରିଛନ୍ତି ଆକ୍ଚୁଆଲି ମୋ ଦ୍ୱାରା ବି ହେବନି ସେଗୁଡ଼ାକ। ତ କେତେ କ'ଣ କରିଛନ୍ତି ଏ ଭିତରେ, ଆଉ ଏ ଯେଉଁ ମଣ୍ଡଳଟା ବନେଇବା ପାଇଁ ହିଁ ପୁରା 2 ଘଣ୍ଟା ପାଖାପାଖି ଲାଗିଗଲା। ଆଉ ବାବାଙ୍କର ବି ଉପାସ, ଆମର ବି ଉପାସ, ତ ଉପାସ ଭିତରେ କାମ କରିବାଟା ବି ଗୋଟେ ଚାଲିଛି, ଫିର୍ ବି ସେଥିରେ କିଛି ଇଏ ନାହିଁ। ତ ଏ ଭିତରେ ପଦ୍ମଫୁଲ ଅଣା ହେଇଛି ମାଆଙ୍କୁ ଦେବା ପାଇଁ, କଳସ କୁମ୍ଭ ଦେଖିପାରୁଥିବେ ଯେଉଁ ବାବା ଫାଷ୍ଟରୁ କଟିଲେ ସବୁ ଷ୍ଟାର୍ଟିଂ କରୁଛନ୍ତି। ଆକ୍ଚୁଆଲି ଏ ପୂଜା ମହାପୂଜା ତ ବହୁତ କିଛି ମାନେ ପ୍ରିପେରେସନ୍ କରିବା ପାଇଁ ପଡ଼େ, ତ ଚାଲିଛି। ଦେଖନ୍ତୁ ଫାଇନାଲି ଯାହା ଯାହା ଦରକାର ଥିଲା ସବୁ ବାବା ଆରେଞ୍ଜମେଣ୍ଟ କରିକି ରଖିଦେଲେ, ତା'ପରେ ଖାଲି ରୋଷେଇକୁ ୱେଟ୍ କରୁଛନ୍ତି। ବାକି ଚାଲନ୍ତୁ କ'ଣ କ'ଣ ଆଇଟମ୍ ହେଲାଣି ଦେଖିବା ଆମର। ଦେଖନ୍ତୁ ଏଠି ତରକାରୀ ପାଇଁ ମସଲା କଷୁଛି, ଆ ପୂର୍ବରୁ ଦେଖେଇଥିଲି ପୂର୍ବରୁ ମସଲା ମାନେ ପରିବା ସିଝେଇକି ରଖିଥିଲି, ତ ଏଇଠି ଅଲରେଡ଼ି ସନ୍ତୁଳା ହେଇସାରିଲାଣି, ଆଉ ଏଠି ପରିବା ସିଝେଇକି ରଖିଛି, ଏଇଟା ଘାଣ୍ଟ ତରକାରୀ ହେବ। ଆଉ ଏଠି ବୁଟ ଚଣା ବତୁରେଇକି ରଖିଛି, ଆକୁ ସିଝେଇବି, ଆଉ ଏଥିରେ ଖଟା ବସେଇଛି। ତ ଦେଖନ୍ତୁ ଏଠି ନଡ଼ିଆ କରୁଛି ବସିକି, ତ ଏବେ ଅଲରେଡ଼ି 3-4ଟା ଆଇଟମ୍ ହେଇଗଲାଣି। ଏପଟେ ଶାଗ ଥୁଆ ହେଇଛି, ତାକୁ ବାଛିକି କାଟିକି କରିବାର ଅଛି। ନଡ଼ିଆ କରୁଛି ପୁର ପାଇଁ କାକରାର, ଇଏ ବି ଟିକେ ହେଲ୍ପ କରିଦେଉଛନ୍ତି। ଏଠି ବାବା ଏପଟେ ପୂଜାରେ ଲାଗିଛନ୍ତି ଯାହା ଯେମିତି ଦରକାର, ପୁଅ ଏଥିରେ ଟିକେ ଡିଷ୍ଟର୍ବ କରୁଛି ଏପଟ ସେପଟ କରୁଛି ତା'ର ସିଏ। ତ ଆଉ ପିଙ୍କୁ ମାନେ ଘରେ ଥିଲେ ସମସ୍ତେ ମିଶିକି କରୁ, କିନ୍ତୁ ଯେତିକି ହେଲା କରିପାରୁଛି। ଦେଖନ୍ତୁ ବାବା ପୁରା ସାଇଜ୍ କରିକି ଥୋଇ ଦେଇଛନ୍ତି ମାଆଙ୍କ ଆଗରେ,
ଏ ଭିତରେ ଇଏ ରୋଷେଇରେ ଟିକେ ହେଲ୍ପ କରୁଛନ୍ତି ମୋତେ, ଶାଗ ନେଇକି ଆସିଥିଲେ, ଶାଗ ବାଛି ଦେଉଛନ୍ତି ଟିକେ, ଶାଗ ବାଛିଦେଲେ କାଟିଲେ ରୋଷେଇ କରିବା ପାଇଁ ଟିକେ ହେଲ୍ପ ହେବ। ମୁଁ ଏଇଠୁ ଶୁଣେ ଆମ ହଜବେଣ୍ଡ ୱାଇଫ୍ ଭିତରେ କ'ଣ କ'ଣ ସବୁ କଥା ଚାଲିଛି, ତ ସେମିତିରେ ମୁଁ ସେପଟେ ରୋଷେଇ ଟିକେ କରିଦେଉଛି, ଏପଟେ ଟିକେ ତାଙ୍କୁ ଦେଉଛି, କ'ଣ ମାଗିଲେ ମୁଁ ନେଉଛି, ତ ମାନେ ଏପଟ ସେପଟ ଚାଲିଛି। ବାବା ବି ସେ ଭିତରେ ଟିକେ ହେଲ୍ପ କରୁଛନ୍ତି। ତ ଏବେ ଚଣା ସିଝା ବସେଇଛି, ଚଣା ସିଝା ବସେଇକି ଏ ଭିତରେ ଏବେ କ୍ଷୀରି ଆହୁରି ଏଗୁଡ଼ା ସବୁ ଚାଲିଛି ଗୋଟେ ପରେ ଗୋଟେ। ତ ଟିକେ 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 ବେଶୀ ତ ବେଶୀ କିଛି ଭିଡ଼ିଓ ଦେଇ ହେଇନି, କାହିଁକିନା ଭିଡ଼ିଓ ଏତେ ଲଙ୍ଗ୍ ହେଇଯିବ ଆପଣମାନେ ଦେଖି ବି ପାରିବେନି। ମିନିମମ୍ 5-7 ଘଣ୍ଟାର ଜିନିଷ ତ ଆପଣ ସବୁଗୁଡ଼ା ତ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଦେଖନ୍ତୁ ଏଠି ଡାଲି ହେଇଗଲା, ଆଉ ଡାଲି ଯାଇ ଦେଖେଇଥିଲି ଆଗ ଡାଲି ହେଇଗଲା। ଏଠି ପୁର କରିଦେଇଛି, କାକରାରେ ପୁର ଦେବା ପାଇଁ ନଡ଼ିଆ କରୁଥିଲି। ଏଠି ଅଳ୍ପ ପିଠଉ ଭଜା କରିଦେଇଛି, ସାଇଡ଼୍ରେ ଅଛି ଦେଖନ୍ତୁ କଦଳୀ, ଟିକେ ପିଠଉ ଭଜା କରିଦେଇଛି। ଏଠି ଖଟା ତଳେ ସନ୍ତୁଳା, ଆଉ ଏଗୁଡ଼ା ସବୁ ପୂଜା ପାଇଁ ଅଳ୍ପ ଅଳ୍ପ। ଏଠି ଚଣା ସିଝା ବସେଇଥିଲି, ଚଣା ମସଲା ଭଜା କରିଦେଇଛି। ଚଣାଟା ପୁରା ମେନ୍ ମାନେ ପ୍ରଧାନ ପୂଜା ପାଇଁ ନିୟମ ପ୍ରଥମ ଚଣା, ତ ଚଣା। ଏଠି ଘାଣ୍ଟ ତରକାରୀ ମସଲା କଷିଥିଲି ଦେଖେଇଥିଲି, ହେଇଗଲାଣି। ଏଇଟା ସୁଜି ଖଳି କରିବି, ତ ଜନ୍ତୁଣି ପାଇଁ ବସେଇ ଦେଇଛି, ପାଣି ଲୁଣ ଚିନି ସୋଡ଼ା ପକେଇକି। ଏ ଭିତରେ ସେମିଆ ଭାଜି ଦେଉଛି କ୍ଷୀରି ବନେଇବା, ତ ସେମିଆ ଟିକେ ଭାଜି ଦେଉଛି। ଏପଟ ସାଇଡ଼୍ କାଜୁ କିସମିସ ଏଗୁଡ଼ା ସବୁ ଭାଜିକି ଫୁଟଣ କରିକି ଅଳ୍ପ ପାଣି ଦେଇଦେଇଛି, ତ ସେ ଭିତରେ ସେମିଆଟା ବି ଭାଜିଦେଲେ ସେଥିରେ ଆଡ଼୍ କରିଦେବି। ଏପଟେ ଜନ୍ତୁଣି ହେଇଗଲାଣି, ଖଳି ରେଡ଼ି, ପୁର ବି ରେଡ଼ି, କାକରା ବନେଇବା। ସେ ଭିତରେ ଚାଲନ୍ତୁ ଦେଖିବା, ଏଠି ଅଛି ଚିଙ୍ଗୁଡ଼ି ଧୋଇକି ରଖାହେଇଛି, ଚିଙ୍ଗୁଡ଼ି ଆଣିକି ସଫା କରିକି ସେଥିରେ ଲୁଣ ହଳଦୀ ପକେଇ ଥୋଇଛି। ଏପଟେ ଠାକୁରଙ୍କ ପାଖରେ ବାବା ଫୁଲ ଫଳ ମିଠା ଏଗୁଡ଼ା ସବୁ ପ୍ରିପେୟାର କରି ରଖିସାରିଲେଣି, ବାକି ଖାଲି ରୋଷେଇ ସବୁ ହେଲେ ବାଢ଼ିବା ପାଇଁ ପ୍ରତୀକ୍ଷା। ଦେଖନ୍ତୁ ମାଆ କେତେ ସୁନ୍ଦର ଲାଗୁଛନ୍ତି ସଜା ହେଲା ପରେ, ତ ଝିଅ ଭିଡ଼ିଓ ବନାଉଛନ୍ତି। ଏପଟର ଟିକେ ସେପଟର ଟିକେ ଇଏ ବସିକି ପିଆଜ କାଟୁଛନ୍ତି, ଶାଗ ଅଲରେଡ଼ି ଗଛ ସରିଲାଣି, ଏଠି ବସିକି ପିଆଜ କାଟୁଛନ୍ତି। ତ ମୁଁ କ୍ଷୀରିଟା ବନାଉଛି, କ୍ଷୀରି କରୁଛି। ତ ଏପଟେ ଯେତିକି ବି ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇଲେ ସେଗୁଡ଼ା ସବୁ ବାପା ପତ୍ର ଦର୍ଣ୍ଣାରେ ବାଢ଼ୁଛନ୍ତି, ତ ସବୁଗୁଡ଼ା ପାଇଁ ମାନେ ଷ୍ଟିଲ ଇଏ ତ ପୂଜା ହେବନି, ତ ପିତ୍ତଳ ବାସନ ଏଠି ଏତେ ଗୁଡ଼ା ନାହିଁ, ତ ସେଥିପାଇଁ ସବୁ ପତ୍ର ଦର୍ଣ୍ଣାରେ ବଢ଼ା ହେଉଛି ମାଆଙ୍କ ପୂଜା ପାଇଁ। ବାବା ସବୁ ଯେତିକି ଆଇଟମ୍ କରିକି ଦେଇଛି ସବୁ ଅଳ୍ପ ଅଳ୍ପ ବାଢ଼ି ଦେଉଛନ୍ତି ଫାଷ୍ଟରେ। ତ ଗାଁରେ ତ ହଣ୍ଡା ନେଇକି ଠାକୁରଙ୍କ ପାଖରେ ପୂଜା ହେଇକି ଅଣାଯାଏ, କିନ୍ତୁ ଗାଁରେ ତ ଏଥର ରହିନୁ, ତ ସବୁ ଦନାରେ ଗୋଟେ ଗୋଟେ ଅଲଗା ଅଲଗା କରିକି ବାଢ଼ି ଦେଉଛନ୍ତି, ତ ଯେତେ ଦନା ସେତେ ଆଇଟମ୍। ଆଉ ସେଇ ହିସାବରେ ଦେଖନ୍ତୁ ଏଠି ଶାଗ ବାଢ଼ୁଛନ୍ତି ବାବା, ଶାଗ କବର ନେଇକି ଦେଇଥିଲି ଆପଣମାନଙ୍କୁ ଦେଖେଇଥିଲି, ଶାଗ ରଖିଥିଲି, ଏବେ ଡାଲି ହେଇଗଲା। ଏଇଟା ଆକ୍ଚୁଆଲି ଜାଗା କିଛି ସେତେଟା ନାହିଁ, ତ ରାଇସ୍ କୁକର୍ର ପ୍ୟାନ୍ଟା ସେଇଥିରେ ରଖିଦେଇଛି, ତ ସେଠି ଖଟା ବାଢ଼ୁଛନ୍ତି। ତ ଏମିତି ହିସାବରେ ଭାତ ଡାଲି ତରକାରୀ ଖଟା କ୍ଷୀରି ପିଠା ଭଜା ଶାଗ ପିଠଉ ଭଜା ଆଉ ବାକି ମାଛ ମାଂସ ଶୁଖୁଆ ଚିନ୍ତା ବାକି ସାଲେ ଆଉ ମିଠା ଏମିତି ସବୁ ଆଇଟମ୍ ହୁଏ, ସନ୍ତୁଳା ସବୁଗୁଡ଼ା ଆଇଟମ୍ ଏ ଟାଇମ୍ରେ ମନେ ବି ପଡ଼ୁନି, ତ ଦେଖିପାରୁଥିବେ ସବୁଗୁଡ଼ା ଜିନିଷ ଲାଇନ୍ରେ ରଖାହେଇଛି। ତ ଏତିକି ଏପଟ ସାଇଡ଼୍ରେ ବି ଅଛି, ଏଠି ଆହୁରି ପିଠା ବନେଇବା ମୋର ବାକି ଅଛି, କାହିଁକିନା କାକରା ପିଠା ବନେଇବା ପାଇଁ ବହୁତ ଟାଇମ୍ ଲାଗେ। ତ କାକରା ପିଠା ବନେଇଲା ଭିତରେ ଗୋଟେ ମୁଁ ଆଗ ଫାଷ୍ଟରେ ସାଧା ଆଇଟମ୍ ଗୁଡ଼ା କରିକି ବାହାର କରିଦେଉଛି, ହାତ ମେନ୍ ଆମର ମିଠା ଖେଚୁଡ଼ି ବନେଇବାର ଅଛି, ହଳଦୀ ପକେଇକି ମିଠା ଖେଚୁଡ଼ି ବନା ଚାଲିଛି। ସେଇଟା ଟିକେ ମୁଁ ତାକୁ ଚାଉଳଟା ଭାଜି ଦେଉଛି, ଭାଜି ଦେଲା ପରେ ଯାଇକି ତା'ର ହେବ। ତ ମୁଁ ମାନେ ମିଶ୍ରଙ୍କୁ କହିଲି ତମେ ଟିକେ ତାକୁ ଟିକେ ଦେଖ, ମୁଁ ଯାଉଛି କାକରା ବନେଇବା ପାଇଁ। ତ ସେ ଭିତରେ ମୁଁ ମାନେ ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି କଷିକି ସେଥିରେ ଟିକେ କାଜୁ ବାଦାମ ଟିକେ ଭାଜିଦେଲି, ବାକି ଚାଉଳଟା ଧୋଇକି ତାଙ୍କୁ ଦେଇଦେବି, ତ ସେ ଟିକେ ଭଲସେ କଷିଦେବେ, ଚାଉଳଟା ଭଲସେ ଭାଜି ହେଇଗଲେ ଟିକେ ଭଲରେ ହେବ ଖେଚୁଡ଼ିଟା। ତ ଚାଉଳ ପକେଇଦେଲି ଭାଜି କରି, ମୁଁ ଆସିଲି କାକରାର ମାନେ ଖଳି ଦଳିକି ତାକୁ ପୁରା ପ୍ରିପେୟାର କରିବା ପାଇଁ କାକରାର ଇଏ। ଏକ୍ଚୁଆଲି ସତ କହିବାକୁ ଗଲେ ହାତ ଏତେ ଜୋର ପେନ୍ ହେଉଥିଲା ନା, ମୁଁ ହାତରେ ପୁରା ଚକିଆରେ ମୋତେ ବହୁତ ପେନ୍ ହେଉଛି, ମୁଁ ମାଆଙ୍କୁ ଡାକିଲି ମାଆ କେମିତି ଭଲରେ ଭଲରେ ହେଇଯାଉ, ମାଆ ନଦାରୁ ସେ ପେନ୍ ଫେନ୍ କୁଆଡ଼େ ପଳେଇଲା, ହେଇଗଲା କାକରା ସବୁ ଗଢ଼ୁଛି ଏବେ ଦେଖିପାରୁଥିବି। ସେଠି ପୁରୁ ରଖିଛି ସାଇଡ଼୍ରେ, ଅଳ୍ପ ନଡ଼ିଆ କୋର ବି ରଖିଛି, ସେଇଟା ପଣା ହେବ, ତ ପଣା ବି ଭୋଗ ହେବ, ପଣା ପାଇଁ ରଖିଛି ନଡ଼ିଆ କୋର। ତ ସେ ଭିତରେ କାକରା ବନାଉଛି ଦେଖନ୍ତୁ, କାକରା ବନାଉଛି, କାକରା ମୁଦୁକ ବନାଉଛି। ଏପଟେ ଟିଭି ଲାଗିଛି, ପୁଅ ଦେଖୁଥିଲା, ବାବା ବି ଦେଖୁଥିଲେ, ତ ଟିଭି ଟିକେ ଲାଗିଛି, ତ ମୁଁ ବି ଚାହୁଁଛି ଟିଭିକି ବସି ବସି କାକରା ବନାଉଛି ସାଇଜ୍ରେ। ସବୁଗୁଡ଼ା କାକରା ବନେଇଦେବି, ନେକ୍ସଟ ଛାଣିବା ପାଇଁ ଯିବା।
ସେଥିରେ ଏତିକି ସବୁ ସାଧା ଆଇଟମ୍ ହେଲା ପରେ ଆହୁରି ନନଭେଜ୍ ଆଇଟମ୍ ଗୁଡ଼ାକ ଅଛି, ତ ନନଭେଜ୍ ଆଇଟମ୍ କିଛି ନନଭେଜ୍ ଆଇଟମ୍ ପୂଜା ହେବ, ବାବାଙ୍କ ପୂଜା ଷ୍ଟାର୍ଟ ହେଇଗଲା ମୋତେ।
ভগবতী ঈশ্বরী মা সনাগত প্রত্যাগ করছে যা দেবী সর্বোদয়েষু মাতৃরূপেণ নমদস্যৈ নমদস্যৈ নমো নমঃ যা দেবী সর্বোদয়েষু শক্তিরূপেণ নমদস্যৈ নমস্যৈ নমো যা দেবী সর্বশত্রু নাশিনি বসন্ত নমদস্যৈ নমস্যৈ নমো যা দেবী সর্বশত্রু রোগ নাশিনি বসন্ত নমদস্যৈ যা দেবী সর্বনবদ্র রব্ধাত বর্ণা কুনাতি ভগবতী কৃপাতে তব শরণং তপসং তব কৃপা মা ভগবতী জগত কল্যাণ মঙ্গল বজায় আর গোটে ঘরে ঘরে লোক সেবা নমস্কার করুন জগন্নাথ ভাল ভাল ভগবান বহু ভক্ত কর বহু থেকে ভক্ত বহু থেকে ভক্ত বহু ভক্ত জগদানন্দ বলে আমি আসলে রহিম বহু থেকে ভক্ত আসলে ঘরকে আমলা আছি বলে জগন্নাথ ভাল মহালক্ষী সম্পৃক্ত হব মো মা পাখে পয়সা হব মো মায়ের মনস্কার পূর্ণ হব মো মা কই রকম কই দিছি ভোজ করে ঘর সমস্ত হোক তো কইলে আর মামার হোক এই শুনো এ না শুনো আজ ঝিও লাগি ঝিও এলো তো দেখতে আসো তো এই যে পূজারে যেমন ডকা হয়েছিল সেমান খাইবা প্রসাদ দিয়া হচ্ছে যা যা এবার হয়েছিল দেখিথিবে আপন মানে পূর্বর বি কোচি তো সেগুলা সব দেছি তো ইয়স বি মজুরি টিকি টিকি কাম করছে সমস্ত পাঁচ দেছি অঙ্গুর ফ্রুটস আনি দেছি এমনি সে তার যেতে মুন্ডর পশলে সে করছে দেখুন পা দেছি এবার তো অল্প জন অল্প জন খাইলে বাকি আস্ত ঘরপ্রাই দিয়েদেলু মানে যেটা বিনা পিঁয়াজ রসুণ মানে খেচড়ি ক্ষীরি পিঠা এগুলা দেলু কিনা সে পিঁয়াজ রসুণ খাইবিনি কহিলে তো অষ্টমী তো যে মানে প্রসাদ খাইলে খাইলে বাকি সমস্তে ঘরকু পঠা হয়েগলা তো এবার সমস্তে প্রসাদ খাওছেন তো আনিকি বাবা আউ মিস্টার সমস্ত মজরে মজরে যা দরকার দৌরান তো মু অল্প টিকি গোটে মিনিট্র ভিডিও বনাই দিয়েছি তো বিশেষ কিছু ভিডিও বি বনাই হোনি এত জোর পুরা টায়ার্ড লাগলা পূজা সরলা যাই কিছু লাগু নথিলা পূজা সরলা পরে প্রবল টায়ার্ড লাগলা দিন যা নির্জল উপাস পানি বি পিয়া হয়নি তো সেই ইয়ে চালছে চলন্তু সব খিয়া পিয়া সরু নেক্সট মু আপনার সাথে কথা হচ্ছে ফাইনাল সব কাম শেষ আমার যে যা আসলে সমস্তে খাইগলে আমার খিয়াপিয়া সরলা টাইম আসি হেলা গোটে পাখাপাখি খিয়াপিয়া সরলা ঘর সফা কলি মাজিলি ইয়ার ভালো ভালো হয়ে লঙ্গ বই অছি তো সব কাম সরলা ভালো ভালো সব হয়েগলা এমনি পূজা হোলা মমি থাকে টাইমে মানে শাশু থাকে টাইমে মুখে দেখিনি যা যেত করেপারি কলি বাবা বি হেল্প করছেন ইয়ে বি হেল্প করছেন সমস্ত হেল্পে হয়েগাল ভালরে ভালরে তো কেমতি কম লাগলে ভিডিও নিহতি ভাবে কমেন্ট করে কহবে আথা কমেন্ট করে কহবে ইয়স হয়েছি আহা কিছু মানে পাখার ওয়ার্ড নাই পেসেন্স হলে না পুরা দিন যাক উপাস টিকি কম খাই দেলা পুরো আখি পড়ে যাচ্ছে ফের কালি আছে উপাস আছে মো মঙ্গলবার আলি কেমতি কম রয়েছে সেটা কহবি আপনার নেক্সট ভিডিও দেখিপারে তো আজ ভিডিওটি এন্ড করে দেওয়া আজ ভিডিও কেমতি লাগলা মাঙ্গ পূজা কেমতি লাগলা
ଏମିତି ପୂଜା କାହାର କାହାର ହୁଏ ମୋତେ ସିଓର ଭାବରେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଚାଲ ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।